ତ ଆସନ୍ତୁ ଆଜି ବୁଲିଯିବା ଆମେ ବଡ଼ ଘାଗରା। ତ ବଡ଼ ଘାଗରା ଆପଣମାନେ ଜାଣିଥିବେ, କିଛି ଲୋକ ଜାଣିନଥିବେ ବଡ଼ ଘାଗରା କେଉଁଠି କ'ଣ। ତ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ମୁଁ ସବୁ କହିବି ଡିଟେଲ୍ସ। ତ ଏଇଟା ହେଉଛି ତା ଷ୍ଟାର୍ଟିଂ ପଏଣ୍ଟ। ତ ଆମେ ତଳ ପଟୁ ଯାଉଛେ ବଡ଼ ଘାଗରାକୁ। ତ ଆପଣମାନେ ଚାହିଁପାରିଲେ ବି ଉପର ପଟୁ ଆସିପାରିବେ। ତ ଚାଲନ୍ତୁ, ଏଇଠି ଏଣ୍ଟ୍ରି କଲେ ଆମେ ସେ ପୋଲଟା ପାର ହେଲେ ଦେଖିପାରୁଥିବେ ସେ ପୋଲ ତଳେ ବି ପାଣି ଯାଉଛି। ତ ଏଇଠି ଆମେ ଧୀରେ ଧୀରେ ଯାଉଛୁ। ତ ଏଇଠି ଆମେ ଘାଗରା ପାଖରେ, ମାନେ ଯେଉଁ ୱାଟରଫଲ୍ଟା ପାଖରେ ଆମେ ପହଞ୍ଚିଗଲେଣି। ତ ଆମକୁ ଆହୁରି ସିଡ଼ି ଦେଇକି ଯିବାକୁ ପଡ଼ିବ। ତ ଏଇଠି ଆପଣ ଟିକେ ଯେବେ ବି ଆସିବେ ଆପଣମାନେ ଟିକେ ଦେଖି ଚାହିଁକି ଟିକେ ଆସିବେ, କାରଣ ଏଇଠି ଟିକେ ରିକ୍ସ ଜାଗା, ମାନେ ଛୋଟ ଛୁଆ ଟିକେ ଦୌଡ଼ା ଦୌଡ଼ି ଯେମିତି ନ କରିବେ। ତ ଏଇଠି ଆମେ ସେଇଥିପାଇଁ ଆସ୍ତେ ଆସ୍ତେ ଯାଉଛୁ। ଦେଖିପାରୁଥିବେ ଆଗରେ ପାଣି ପଡ଼ୁଛି। ତ ଏଇଠି ବଢ଼ିଆ ପାର୍କ ପରିକା ବି ହେଇଛି ସାଇଡ଼୍ରେ। ତ ସେଇଠି ଆପଣ ଯାଇଥିଲେ ଫଟୋ ଉଠାଇ ପାରିବେ। ବଢ଼ିଆ, ଆପଣ ଯଦି ନେଚର୍ ପ୍ରିୟ ଥିବେ ତ ଆପଣଙ୍କୁ ନିଶ୍ଚୟ ଆସିବା କଥା ଏଇ ଜାଗାକୁ। ତ ଏଇ ଭିଡ଼ିଓଟା ଆକ୍ଚୁଆଲି ଆମେ 2023ରେ ଯାଇଥିଲୁ, ଆଇ ମିନ୍ ଡିସେମ୍ବର ମାସରେ ଯାଇଥିଲୁ। ତ ମୁଁ ଏଇଟା ଅପଲୋଡ଼ କରିନଥିଲି। ତ ଭଏସ୍ ଓଭର୍ ଦେବାର କାରଣ ହେଉଛି ସେଠି ଟିକେ ବହୁତ ଭିଡ଼ ଥିଲା, କିଛି କହି ହେଉନଥିଲା, ସେଠି ମୁଁ ଭଏସ୍ ଓଭର୍ ଦେଲି। ତ ଏଇଠି ଘାଗରା, ଯେଉଁ ବଡ଼ ଘାଗରା, ସେଠି ଆପଣ ଫ୍ଲୋଟିଂ ହେଉଛି, ତାପରେ ମାନେ ଏଇଟା ପଡ଼ିକି ଫ୍ଲୋଟିଂ, ତାପରେ ଚଢ଼ିକି ଆପଣ ପାଖକୁ ବି ଯାଇପାରିବେ। ତ ଆପଣ ଦେଖିକି ଟିକେ ଚଢ଼ିବେ, ସେଇଟା ପାଣିଟା ଉପରେ ଥାଏ ନା, ସେଥିପାଇଁ ହଲେ ସେଇଟା ଦେଖିକି ଟିକେ ଚଢ଼ିବେ ଆପଣ, ନହେଲେ ପଡ଼ି ପଡ଼ା ଯିବେ। ଛୁଆମାନଙ୍କୁ ଟିକେ ଦେଖିବେ ଟିକେ। ତ ଦେଖିପାରୁଥିବେ କେତେ ସୁନ୍ଦର। ଏଇଟା ଏବେ ନୂଆ କରିଦେଇଛନ୍ତି, ନୂଆ ହେଇଯାଇଛି। ତ ନୂଆ ହେଇଛି, ସେଥିପାଇଁ ବହୁତ ହି ଭଲ ଲାଗୁଛି। ତ ଏଠି ଆମେ ଦେଖିକି ଫେରିଲୁ। ଏଇଟା ଦେଖୁଥିବେ ସିଡ଼ି, ଆମେ ଯାଉଛୁ ଏଇନା ଆମେ ଯିବୁ ଉପର ପଟକୁ। ଏଠି ତ ଆମେ ଦେଖିଲୁ ପାଣି ମାନେ ଉପରୁ ୱାଟରଫଲ୍ଟା ଦେଖିଲୁ। ତ ଏଇନା ଆମେ ଯିବା ଉପର ପଟକୁ। ଆମେ ଏପଟେ ଗୋଟେ ସିଡ଼ି ଅଛି, ସେଟା ଫେର ଚଢ଼ିକି ଯିବୁ। ଏଇ ସିଡ଼ିଟା ନା ଆପଣମାନେ ଚଢ଼ିଲା ବେଳକୁ ବହୁତ ହି କଷ୍ଟ, ଖାସ୍ କରିକି ଏଜେଡ଼ ଲୋକଙ୍କ ପାଇଁ। ଆମେ ତ ଥକି ଯାଉଛୁ, ଆଉ ଏଜେଡ଼ ଲୋକ କ'ଣ ପାଇଁ ନ ଥକିବେ। ତ ଏଇଟା ବହୁତ ଟିକେ ଲମ୍ବା ସିଡ଼ି ଅଛି, ପୁରା ଗୋଡ଼ ଫୋଡ଼ ସବୁ ବଥା ହେଇଯିବ। ସେଥିପାଇଁ ଆପଣମାନେ କାମ କରି ଆପଣ ଉପରୁ ତଳକୁ ଆସିବେ। ଆମେ ଭୁଲ କଲୁ, ଆମେ ତଳୁ ଉପରକୁ ଗଲୁ। ଆପଣମାନେ ଉପରୁ ତଳକୁ ଆସିବେ, ତ ଆପଣମାନଙ୍କୁ ଭଲରେ ଆପଣ ଗୋଡ଼ ହାତ କିଛି ବଥା ହେବନି, ଆରାମସେ ଆସିପାରିବେ। ତ ଆପଣମାନେ ବି ଯେବେ ବି ବଡ଼ ଘାଗରା ଆସୁଛନ୍ତି ତ ଉପରୁ ତଳକୁ ଆସନ୍ତୁ। ତ ଏଇଠି ଦେଖିପାରୁଥିବେ ସାଇଡ଼୍ରେ ପାଣି ପକା ବି ଯାଉଛି। ସେଇଠି ମୁଁ ଦେଖାଉଛି, ଏଠି କେତେ ବହୁତ ହି ମଳିଆ ପାଣି, ଟିକେ ପତ୍ର ପଡ଼ିଯାଇଛି, କେମିତି ଦେଖାଯାଉଛି ପାଣିଟା। ତ ଏପଟେ ବି ସାଇଡ଼୍ରେ ପାଣି ଅଛି। ଆପଣ ଘାଗରା ଆସିବେ ମାନେ ପାଣି। ତ ଏପଟେ ବି ପାଣି, ସେପଟେ ବି ପାଣି, ସେଇଟା ଯେଉଁ ନାଳଟା ପକାଯାଇଛି। ତ ଏଇଠି ଆସିବା ଆପଣଙ୍କର କିଛି ଅସୁବିଧା ନାହିଁ, କିଛି ନାହିଁ। ଏଇଠି ସବୁ ଦୋକାନ ପତ୍ର ବସିଛି। ସେ କୋଳି, ଆପଣ ଯଦି ଆଚାର ପ୍ରିୟ ଥିବେ ତ କୋଳି ନେଇପାରିବେ। ତ ଭେରାଇଟି ଆଚାର ଷ୍ଟଲ୍, ଖାଇବା ଦୋକାନ, ସବୁ ପାଣି ବି। ତ ଏଠି ଆମେ ଡ୍ୟାମ୍ଟା ପାଖକୁ ଯାଉଛୁ। ଡ୍ୟାମ୍ ପାଖକୁ ଗଲେ ବି ସିଡ଼ିରେ ଚଢ଼ିକି ଯାଇତେ ପଡ଼ିବ। ତ ଯୁଆଡ଼େ ଯିବେ ଆପଣ ସିଡ଼ି ଚଢ଼ିକି ଯାଇତେ ପଡ଼ିବ। ତ ଆପଣ ଏଇଠି ଦେଖିଦେବି ଡ୍ୟାମ୍ରେ ଆପଣ ଫଟୋ ବି ଉଠାଇ ପାରିବେ। ସନସେଟ୍ଟା ଦେଖୁଛନ୍ତି ନା କେମିତି ଆସିଛି। ଆପଣମାନେ ବି ଚାହିଁପାରିଲେ ବି ଏଠି ଡିସେମ୍ବର ମନ୍ଥରେ ଆସିକି ଭୋଜି କରିଦେବେ। ଏଠି ସବୁ ପାର୍କିଂର ସବୁ ସୁବିଧା ଅଛି, ଅଛି। ତ ଆପଣ ଯଦି ଏତିକି ପର୍ଯ୍ୟନ୍ତ ଭିଡ଼ିଓଟା ମୁଁ ଦେଖିଲେଣି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। 1K ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍।